ଓଡ଼ିଶା ଲଲିତ କଳା ଏକାଡେମୀ ଉପସଭାପତିଙ୍କର ପରଲୋକ। ଓଡ଼ିଶା ଲଲିତ କଳା ଏକାଡେମୀ ଉପସଭାପତି ଶ୍ରୀନିବାସ ପଢ଼ିଆରୀଙ୍କ ବ୍ରହ୍ମପୁରସ୍ଥିତ ଏମ୍କେସିଜିରେ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ସ୍ୱର୍ଗତ ପଢ଼ିଆରୀ 20 ଜାନୁଆରୀ 1956ରେ ବାଲେଶ୍ୱର ଜିଲ୍ଲା ସବରମପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ଖଲିକୋଟ ସରକାରୀଠାରୁ କରୁ ଓ କଳା ମହାବିଦ୍ୟାଳୟରେ ମୁଦ୍ରଣ କଳାରେ ପାଠ ଶେଷ କରି ସେହି ମହାବିଦ୍ୟାଳୟରେ ଦୀର୍ଘ 33 ବର୍ଷ ଧରି ମୁଦ୍ରଣ କଳା ବିଭାଗରେ ଅଧ୍ୟାପନା କରି ଅବସର ଗ୍ରହଣ ପରେ ଓଡ଼ିଶା ଲଲିତ କଳା ଏକାଡେମୀର ଉପସଭାପତି ଭାବେ କାର୍ଯ୍ୟ କରିଆସୁଥିଲେ। ସ୍ୱର୍ଗତ ପଢ଼ିଆରୀ ତାଙ୍କର କୃଷ୍ଟ ମୁଦ୍ରଣ କଳା ପାଇଁ ଜାତୀୟ ଲଳିତା କଳା ଏକାଡେମୀ ଦ୍ୱାରା ପୁରସ୍କୃତ ହୋଇ ଅନୁଷ୍ଠାନକୁ ଗୌରବ ଆଣିଥିଲେ। ମୁଦ୍ରଣ କଳାର ଛାପା ଓ ମେଥଡ଼ୋଲୋଜି ସମ୍ପର୍କିତ ମୁଦ୍ରଣ ନାମକ ଏକ ଉପଦେୟ ପୁସ୍ତକ ରଚନା କରିଥିଲେ। ଏତଦ୍ବ୍ୟତୀତ ସେ ଅନେକ ପ୍ରଦର୍ଶନୀ ଓ ଏକକ ପ୍ରଦର୍ଶନୀ କରିବା ସହିତ ଜଣେ ମୁଦ୍ରଣ ଶିଳ୍ପୀ ହିସାବରେ ବିଭିନ୍ନ ଅନୁଷ୍ଠାନ ତରଫରୁ ସମ୍ମାନିତ ହୋଇଥିଲେ। ତାଙ୍କ ବିୟୋଗରେ ଖଲିକଟ ସରକାରୀ ଚାରୁ ଓ କରୁ ମହାବିଦ୍ୟାଳୟର ପ୍ରାକ୍ତନ ଅଧ୍ୟକ୍ଷ ଜୟନ୍ତ ଦାସ, ବର୍ତ୍ତମାନ ଅଧ୍ୟକ୍ଷ ସୁବ୍ରତ କୁମାର ମଲ୍ଲିକ, ଅଧ୍ୟାପକ ଦେବୀ ପ୍ରସାଦ ଦାସ, ପ୍ରାକ୍ତନ ଅଧ୍ୟାପକ ବିଜୟ ମହାପାତ୍ର ଓ ନାରୀ ଶିଳ୍ପୀ ବସନ୍ତ କୁମାର ସାମନ୍ତ ଓ ପଞ୍ଚାନନ ସ୍ୱର ପ୍ରମୁଖ ଗଭୀର ଶୋକ ପ୍ରକାଶ କରିବା ସହ ଓଡ଼ିଶା ଏକ ବରିଷ୍ଠ ମୁଦ୍ରଣ ଶିଳ୍ପୀକୁ ହରାଇଲା ବୋଲି ପ୍ରକାଶ କରିଛନ୍ତି। ସ୍ୱର୍ଗତ ପଢ଼ିଆରୀଙ୍କ ମରଶରୀରକୁ ଖଲିକୋଟସ୍ଥିତ ବାସଭବନକୁ ଅଣାଯାଇବା ପରେ ସରକାରୀ ଚାରୁ କାରୁ ଓ କଳା ମହାବିଦ୍ୟାଳୟ ପରିସରକୁ ଅଣାଯାଇ ସେଠାରେ ଶ୍ରଦ୍ଧାସୁମନ ଅର୍ପଣ କରାଯିବା ପରେ ଭୁବନେଶ୍ୱରସ୍ଥିତ ଲଳିତ କଳା ଏକାଡେମୀରେ ଏକାଡେମୀର ସଚିବ ଓ ଅନ୍ୟମାନେ ଶେଷ ଦର୍ଶନ କରିଥିଲେ। ସଂସ୍କୃତି ବିଭାଗ ନିର୍ଦ୍ଦେଶକ ତଥା ଶାସନ ସଚିବ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଏକ ଶୋକସଭା ଅନୁଷ୍ଠିତ ହୋଇଥିଲା। ଶେଷରେ ପୁରୀ ସ୍ୱର୍ଗଦ୍ୱାରରେ ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ବଡ଼ ଝିଅ ଗଙ୍ଗୋତ୍ରୀ ପଢ଼ିଆରୀ ମୁଖାଗ୍ନି ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।